ହର୍ବାଲ ଅବିରରେ ହୋଲି ଖେଳିବେ ଅଯୋଧ୍ୟା ରାଜକୁମାର। ଦୁର୍ଲଭ କଚନାର ଫୁଲରୁ ପ୍ରସ୍ତୁତ ଅବିରରେ ହୋଲି ଖେଳିବେ ଅଯୋଧ୍ୟା ରାଜକୁମାର। ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ରୂପେ ସିଏସ୍ଆଇଆର୍ ଏନ୍ବିଆର୍ଆଇ ପ୍ରସ୍ତୁତ କରିଛନ୍ତି ଏହି ପ୍ରାକୃତିକ ଅବିର। ଏହି ଅବିର ହୋଲିରେ ରାମଲାଲାଙ୍କ ନିକଟରେ ଲାଗି ହେବ। ଆଜି ସିଏସ୍ଆଇଆର୍ ଏନ୍ବିଆର୍ଆଇ ସଂସ୍ଥା ପକ୍ଷରୁ ଏହି ହର୍ବାଲ ଗୁଲାଲକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରାଯାଇଛି। ଏହି ଅବିର ସମ୍ପୂର୍ଣ୍ଣ ଭାବରେ ଶରୀର ପାଇଁ ଉପଯୋଗୀ ହୋଇଥିବା ବେଳେ ପରିବେଶ ଅନୁକୂଳ ସହ ପ୍ରାକୃତିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଛି। ବିଶ୍ୱାସ ରହିଛି ତ୍ରେତୟ ଯୁଗରେ ତଥା ରାମରାଜ୍ୟରେ ଏହି ଫୁଲର ବ୍ୟବହାର ହେଉଥିଲା। ସିଏସ୍ଆଇଆର୍ ଏନ୍ବିଆର୍ଆଇର ଏହି ଉଦ୍ୟମକୁ ଯୋଗୀ ଆଦିତ୍ୟନାଥ ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।